ରୋଷର ଖୋଲିକି ଗଲେ କି ସେ ଯୋଉ ଆଜ୍ଞା ଜୟ ଜଗନ୍ନାଥ। ହରି ବୋଲ ହରି ହରି ବୋଲ ହରି ହରି ବୋଲ ହରି ବୋଲ ହରି ହରି ବୋଲ ହରି ହରି ବୋଲ ହରି ହରି ବୋଲ ହରି ହରି ବୋଲ ମହାପ୍ରଭୁ। ଓଂ ନମଃ ଭଗବତେ ବାସୁଦେବାୟ। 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 ଓଂ ନମଃ ଓଂ ନମଃ ଭଗବତେ ବାସୁଦେବାୟ। ଓଂ ନମଃ ଭଗବତେ ବାସୁଦେବାୟ। ହରି ବୋଲ ହରି ହରି ବୋଲ ହରି ହରି ବୋଲ ଜୟ ନମଃ ହରି ଓମ ଆନୋ ଭତ୍ରାକୃତାବୋୟନ୍ତୋ ବିଶ୍ୱାତୋ ସଭାସୋ ଅପରିଏତାଶ ଅଦ୍ଭିରାଃ ଦେବାନୋ ଯଥା ସଦା ବିଦୃଦେ ଆସନ୍ନ ପ୍ରାୟାଃ ରକ୍ଷିତାରୋ ଦିବେ ଦିବେ ଦେବାନଂ ಭದ್ರಸ್ವಾತರ್ಜೋಯೇವಾಗೋಸಖಿಯಮುಪಾಸೇದಿ ಸ್ವಸ್ತೇನ ಇಂದ್ರೋ ವೃದ್ಧಸ್ರಾವಾಃ ಸ್ವಸ್ತೇನ ಪೋಷಾ ವಿಶ್ವವೇದಾಃ ಸ್ವಸ್ತೇನ ಸ್ತಾರ್ಚೋ ಅರಿಷ್ಟನೇ।